ଭୁବନେଶ୍ୱର ଭଞ୍ଜକଳା ମଣ୍ଡପଠାରେ ଏକାମ୍ର ନାଟ୍ୟ ସଂଗଠନର ଷଷ୍ଠ ବାର୍ଷିକ ଉତ୍ସବ ଏବଂ ନୃତ୍ୟଶାଳାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ ପଦ୍ମଶ୍ରୀ ପ୍ରଭାକର ମହାରଣା, ବିଶିଷ୍ଟ ନୃତ୍ୟ ନିର୍ଦ୍ଦେଶକ ସ୍ମୃତିରଞ୍ଜନ ଦାସ, ଦିଲ୍ଲୀରୁ ଆସିଥିବା ସମାଜସେବୀ ରୀତା ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଷ୍ଠାନର ସମ୍ପାଦକ ନିମାଇ ଚରଣ ଲେଙ୍କା କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠାନର କୁନି କୁନି କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ବିପୁଳ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଏକାମ୍ର ନାଟ୍ୟ ସଂଗଠନର ଷଷ୍ଠ ବାର୍ଷିକ ଉତ୍ସବ ଓ ଏକାମ୍ର ନୃତ୍ୟଶାଳାର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ବିଭିନ୍ନ ପ୍ରକାର ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମ ରଖିଛୁ ଓ ଶେଷରେ ପେଟେଣ୍ଟ ମେଡ଼ିସିନ ଭଳି ଛୋଟ ନାଟକଟି ରଖିଛୁ, ଯାହାକି ସେ ସମୟରେ ଆମର ନିଶା ନିବାରଣ ଉପରେ ସୂଚନା ଦେଇଥିଲେ ବ୍ୟାସକବି ଫକୀର ମୋହନ ସେନାପତି। ଏହାର ଉଦ୍ଦେଶ୍ୟ ହେଉଛି କିଛି ନୂଆ କଳାକାର ସୃଷ୍ଟି କରିବା।